କହିଲୁ ଏ ବିକ୍ରମାଦିତ୍ୟ ଜାଣିଛୁ ତାଙ୍କ ତ ନବରତ୍ନ ଥିଲେ ତାଙ୍କ ନାଁ ଭୁଲିଛି ସାର୍ କାହିଁକି ଆରେ ମୁଁ କହୁଛି ତୋର ଭୁଲ ଲାଗୁଛି ମୋ ପାଖରୁ ଜ୍ଞାନ ଦାସ କହିବୁ ସେ ମେଡିସିନରେ ଦେବ ଖାଇବୁ ସକାଳେ 2 ପାରେ ରାତିରେ 2 ପାରେ ପାଠ ଭଲ ଭାବରେ ମନେ ରହିବ ଆସ କାହିଁକି ଭୁଲିଗଲୁ ଭୁଲିଯାଇଛି ଘୁଷି ଦେଇଥିବୁ ନିହାତି ଘଷି ଦେଉଛି ଆଉ ସେଥିପାଇଁ ଭୁଲି ଯାଉଛି ଘୁଷା ବନ୍ଦ ଟ୍ରିକ୍ ଷ୍ଟାର୍ଟ ଧୋବେ କିସ ଧୋବେ କାଳିଦାସ କିସ ଲେଖିବ କାଳିଦାସ ଧୋବେ କାଳିଦାସ ଅମର ସିଂହ ଭଟ୍ଟ ବକ୍ଷେ ବସ ହେଲା ଧର କିସ ଧନନ୍ତରୀ କେ ବେର ବେତାଳ ଭଟ୍ଟ କାଳିଦାସ ରହିଲା ଅମର ସିଂହ ରହିଲା ନା ଘରୁଛ ଘଟ ବକର କେ ଘଟ କପର କେ ତାପରେ ବରୁଚି କ୍ଷୀର କ୍ଷେପଣ କ୍ଷୀରୁଚି ନାହିଁ କେ କ୍ଷେପଣଙ୍କ କେ ଆଉ ଗୋଟେ ବରୁ ବରାମିର କେ ଆଉ ଗୋଟେ ଶଙ୍କୁ ଭାଇଜା ମନେ ରହିଲା ଇଏ କଣ ନା ବିକ୍ରମାଦିତ୍ୟଙ୍କର ଯେଉଁ ନବରତ୍ନ ଥିଲେ ତାଙ୍କର ନାମ ସର୍ଟ ଟ୍ରିକ୍ ଏ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏମିତି ମଜାଳିଆ ଏଜୁକେସନ୍ ଭିଡ଼ିଓ ଆମର ଚ୍ୟାନେଲରେ ନିଶ୍ଚିତ ଦେଖିବାକୁ ପାଇବେ ଏବଂ ଆହୁରି ମଜା କମେଡ଼ିରେ ପଢ଼ିବା ପିଲାମାନଙ୍କୁ କେମିତି ସରଳ ସୁନ୍ଦର ଭାବରେ ବୁଝିପାରିବା ତା ମୋର ଚେଷ୍ଟା